କ'ଣ ଆପଣମାନେ ଜାଣନ୍ତି ଯେ ଆମର ଭାରତରେ ଏମିତି ମଧ୍ୟ ରହସ୍ୟମୟୀ ମନ୍ଦିର ଅଛି, ଯେଉଁଠାରେ ଆଜି ବି ହନୁମାନଙ୍କ ପାଦ ଚିହ୍ନ ରହିଛି? ଜଣେ ଇଂରେଜ ଏହି ଚମତ୍କାରକୁ ଆହ୍ୱାନ ଦେଲେ ଏବଂ ତାପରେ ଯାହା ହେଲା, ତାହା ଆପଣ ସମସ୍ତଙ୍କୁ ବିଚଳିତ କରିଦେବ। ପଥରରେ ତିଆରି ଏହି ପାଦ ଚିହ୍ନ ଭିତରେ ସର୍ବଦା ପାଣି ଭର୍ତ୍ତି ହୋଇ ରହିଥାଏ। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା ଯେ କେତେ ବୈଜ୍ଞାନିକ ଏହା ମଧ୍ୟରୁ ସମସ୍ତ ପାଣି ଖାଲି କରିଦେବା ସତ୍ତ୍ୱେ ମଧ୍ୟ ଏଥିରେ ପାଣି ଆପେ ଆପେ ଭର୍ତ୍ତି ହୋଇଯାଏ। କେବଳ ଏତିକି ନୁହେଁ, ଏହି ମନ୍ଦିରରେ ଏମିତି ମଧ୍ୟ ଏକ ସ୍ତମ୍ଭ ରହିଛି, ଯାହା ଭୂମିକୁ ସ୍ପର୍ଶ କରେ ନାହିଁ। ଏମିତିକି ଲୋକମାନେ ଏହି ସ୍ତମ୍ଭ ତଳେ କପଡ଼ା ମଧ୍ୟ ଏପାଖରୁ ସେପାଖକୁ ନେଇପାରନ୍ତି। ଏହା ହେଉଛି ଆନ୍ଧ୍ରପ୍ରଦେଶର ଲେପାକ୍ଷୀ ମନ୍ଦିର। ଏହି ମନ୍ଦିରରେ 17 ଗୋଟି ସ୍ତମ୍ଭ ରହିଛି, କିନ୍ତୁ କେବଳ ଗୋଟିଏ ସ୍ତମ୍ଭ ହିଁ କିପରି ଶୂନ୍ୟରେ ଉଡ଼ିପାରୁଛି, ଏହା ହିଁ ଚମତ୍କାର ଅଟେ। ଗୋଟିଏ ଥର ଜଣେ ଇଂରେଜ ଏହି ସ୍ତମ୍ଭକୁ ବାହାର କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସମ୍ପୂର୍ଣ୍ଣ ମନ୍ଦିର ହିଁ ବକ୍ର ହୋଇଯାଇଥିଲା। ଏହି ମନ୍ଦିର ବୀରଭଦ୍ରଙ୍କର ଅଟେ, ଯିଏ ଶିବଙ୍କର। ଏହି ମନ୍ଦିର ଆଗରେ ନନ୍ଦୀଙ୍କର ଗୋଟିଏ ମୂର୍ତ୍ତି ରହିଛି, ଯାହାକି କେବଳ ଗୋଟିଏ ପଥରକୁ ଭାଙ୍ଗି ନିର୍ମାଣ କରାଯାଇଥିଲା। ଏହିଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।